ଆମେ ଏତିକି ଏଇ ସରକାରଙ୍କୁ ଅନୁରୋଧ କରୁଛୁ, ଲୋକମାନଙ୍କର ସୁରକ୍ଷା ତାଙ୍କର ଦାୟିତ୍ୱ। ଲୋକମାନଙ୍କର ଅଭାବ ଅସୁବିଧା ଏବଂ ତାଙ୍କୁ କିପରି ସେ ସ୍ୱଚ୍ଛନ୍ଦରେ ଚଳପ୍ରଚଳିତ ହୋଇପାରିବେ ଏବଂ ତାଙ୍କୁ କିପରି ଭଲରେ ସେମାନେ ରହିବେ, ଏଇ ଦାୟିତ୍ୱ ଆଜି ସରକାର ଭୁଲି ଯାଇଛନ୍ତି। 2 ବର୍ଷର ସରକାର ଆଜି ଅହେତୁକ ଦରଦାମ ବୃଦ୍ଧି ଏବଂ ପେଟ୍ରୋଲ ଡିଜେଲର ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ବୃଦ୍ଧି ଆପଣମାନେ ନିଜେ ଅନୁଭବ କରୁଛନ୍ତି। ସବୁ ପ୍ରକାର ଦିନକୁ ଦିନ କିପରି ବଢ଼ି ଚାଲିଛି ମନ ଇଚ୍ଛା। ଆପଣମାନେ ରିସେଣ୍ଟଲି ଦେଖିବେ, 2 ଦିନ ପେଟ୍ରୋଲ ପମ୍ପରେ ଯେତେବେଳେ ଗଲେ ଲୋକମାନେ ପେଟ୍ରୋଲ ପକାଇବା ପାଇଁ, 2 ଦିନ ଏପରି ଭାବରେ ମାନେ ଅକଥନୀୟ ଯନ୍ତ୍ରଣା ସେମାନେ ଭୋଗ କରିଛନ୍ତି। ଲମ୍ବା ଲମ୍ବା ଲାଇନ୍ ଧରିକିରି ଲୋକ ପେଟ୍ରୋଲ ସରିଯିବ ବୋଲି ଗୋଟିଏ ଏପରି ଗୋଟେ ପ୍ରଚାର ପ୍ରସାର ହେଲା, ଲୋକମାନେ ଡରରେ ପେଟ୍ରୋଲ ପକାଇଲେ ଏବଂ ପେଟ୍ରୋଲ ପମ୍ପରୁ ସେମାନେ ଗାଲନ ଗାଲନ ପେଟ୍ରୋଲ ସେମାନେ ବୋହି ନେଇଗଲେ। ତାପରେ 2 ଦିନ ପରେ ସବୁ କିଛି ସମାଧାନ ହେଇଗଲା। ଆମେ ଏଇଟା ବୁଝିପାରିଲୁନୁ କ'ଣ ପାଇଁ ହେଲା। ତାପରେ ଦେଖିଲା ବେଳକୁ ପେଟ୍ରୋଲ ଦର ବଢ଼ିଯାଇଛି। ଏଇଟା ପେଟ୍ରୋଲ ଦର ବଢ଼େଇବା ପାଇଁ ଏଇଟା ଗୋଟେ ଚାଲୁଥିଲା ନା କ'ଣ ଥିଲା ଏଇଟା? ଆଜି ଗ୍ୟାସ୍ ସିଲିଣ୍ଡରର ଯେଉଁ ଅହେତୁକ ବୃଦ୍ଧି, ଛୋଟ ଛୋଟ ବ୍ୟବସାୟୀ ଯେଉଁମାନେ ଚା ଦୋକାନ କରିଛନ୍ତି, ଯେଉଁମାନେ କାମ କରିକି ଚଳନ୍ତି, ନିତ୍ୟଦିନ କାମ କରନ୍ତି ସମସ୍ତଙ୍କ ଘରକୁ ଯାଇକିରି, ଆମ ଘରେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଏତେ ହୀନସ୍ତା ହେଉଛନ୍ତି। ଆଜି କହୁଛନ୍ତି, ଆମେ ଗ୍ୟାସ୍ ଆଉ କିଣିପାରିବୁ ନାହିଁ, ଆମେ ଚୁଲି ଜାଳ ବି କିଣିବାକୁ ସକ୍ଷମ ନୁହଁ। ଏତେ ରେଟ୍ ବଢ଼େଇଛନ୍ତି ହଠାତ୍ କିନା। ଯଦି ଏତେ ରେଟ୍ ଯଦି କାହିଁକି ବଢ଼ିଲା, ଆମେ ଏଇଟା ଜନସାଧାରଣ ଜବାବ ମାଗିବ ନିଶ୍ଚିତ ଭାବରେ। ଆପଣମାନେ ଜବାବ ଦେବାକୁ ଆପଣ ଦାୟୀ, ଉତ୍ତରଦାୟୀ। ତେଣୁ ନିଜର ଉତ୍ତରୋତ୍ତର ଯେଉଁ ତାଙ୍କର ଯାହା ରହିଛି ତାଙ୍କର ବ୍ୟବସ୍ଥାରେ, ଯଦି ଦିନକୁ ଦିନ ଏଭଳିଆ ଯଦି ପେଟ୍ରୋଲ ଡିଜେଲ ବଢ଼ିବ, ଅତ୍ୟାବଶ୍ୟକ ସାମଗ୍ରୀ ବଢ଼ିବ, ଲୋକ କେମିତି ବଞ୍ଚିବେ? ଦିନକୁ ଦିନ ଅତ୍ୟାଚାର ତ ବଢ଼ୁଛି, ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ୁଛି, ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଆମେ ତ ରାଜରାସ୍ତାରେ ଆମେ ଓହ୍ଲେଇକିରି ଆମେ ଏହାର ବିରୋଧ ଆମର ବି ଜାରି ରହିଛି, ସାରା ଓଡ଼ିଶାରେ ଜାରି ରହିଛି। ତାକୁ ବି ଭ୍ରୂକ୍ଷେପ କରୁନାହାନ୍ତି। ଟିକେ ବି ତାଙ୍କର ଚେତା ପଶୁନାହିଁ, କାହିଁକି ମହିଳାମାନେ ଏତେ ନିର୍ଯାତିତା ହେଉଛନ୍ତି, ମହିଳାମାନଙ୍କୁ ହଇରାଣ କରାଯାଉଛି, ଜନସାଧାରଣଙ୍କୁ ହଇରାଣ କରାଯାଉଛି। ବାରମ୍ବାର କହିବା ସତ୍ତ୍ୱେ ବି ତା'ର କିଛି ଉପଚାର ବି କରୁନାହାନ୍ତି। ଗୋଟେ ସରକାର ଆଜି ନିଦାବିଷ୍ଣୁ ସାଜିଛନ୍ତି। ଆପଣ ଦେଖିବେ, 2 ଦିନ ଧରିକିରି ଯେଉଁ କାଳବୈଶାଖୀରେ ଯେଉଁ ପ୍ରକାର ଝଡ଼ ତୋଫାନରେ ଗଛ ସବୁ ଭାଙ୍ଗି ଯାଇଛି, ଯେତେବେଳେ ନବୀନ ବାବୁ ସରକାରରେ, ଆମେ ଯେତେବେଳେ ସରକାରରେ ଥିଲୁ, ନବୀନ ବାବୁ ତୁରନ୍ତ ଏମର୍ଜେନ୍ସି ୱେରେ ତୁରନ୍ତ 5 ମିନିଟ୍ ଭିତରେ ସବୁ ପ୍ରକାର ବ୍ୟବସ୍ଥା କରାହେଉଥିଲା। ରାସ୍ତାଘାଟ ସବୁ ସଫା କରାଯାଉଥିଲା, ଲାଇନ୍ କିପରି ଯିବ, ଲୋକମାନେ ସ୍ୱଚ୍ଛନ୍ଦରେ ଲାଇନ୍ କିପରି ପାଇପାରିବେ। ଅବିକା ଦେଖନ୍ତୁ, ବିଭିନ୍ନ ଅଞ୍ଚଳରେ ଅବିକା ଅନ୍ଧକାର ଭିତରେ ଲୋକ ରହିଛନ୍ତି। ଏପର୍ଯ୍ୟନ୍ତ ଲାଇନ୍ ବି ଦିଆହେଇନି ତାଙ୍କୁ। ଏତିକି ଯେଉଁ ରୌଦ୍ରତାପ, ଯେଉଁ ପ୍ରକାରର ଗରମ, କି ଅସହ୍ୟ ଯନ୍ତ୍ରଣା, ଅକଥନୀୟ ଯନ୍ତ୍ରଣା ଲୋକମାନେ ଭୋଗୁଛନ୍ତି, ଆପଣମାନେ ନିଜେ ବି ଅନୁଭବ କରୁଥିବେ। ଏସବୁର ବ୍ୟବସ୍ଥା କିଏ ବୁଝୁଛି? କ'ଣ ସରକାର ଅଛି ନା ନାହିଁ, ଲୋକ ଜାଣିପାରୁନାହାନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏହାର ସମାଧାନ କରନ୍ତୁ ଏବଂ ଲୋକଙ୍କ ସୁବିଧା କେମିତି ଯୋଗାଇ ଦିଆହେବ, ସେ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ। ଏବଂ ଯେଉଁ ସରକାର ଦିନେ କହିଥିଲେ, ଆମେ ଯେତେବେଳେ ଥିଲୁ ସରକାରରେ, ସେମାନେ କହିଥିଲେ, ଭ୍ୟାଟ୍ ଛାଡ଼ନ୍ତୁ ତୁରନ୍ତ ମୁଖ୍ୟମନ୍ତ୍ରୀ, ଯଦି ଭ୍ୟାଟ୍ ଛାଡ଼ିବେ ତାହେଲେ ଜିଏସ୍ଟି ଲାଗୁ କରନ୍ତୁ ଏବଂ କମ୍ କରନ୍ତୁ, ସବୁକିଛି ଦରଦାମ କମ୍ କରନ୍ତୁ। ମୁଖ୍ୟମନ୍ତ୍ରୀ ଯଦି ଦୁଇ ପଦ ଲେଖିଦେବେ, ସବୁକିଛି ହେଇଯିବ। ଆମେ ତ ଚାହୁଁଛୁ, ସ୍ୱାଗତ ଯୋଗ୍ୟ। ଅବିକା ସେମାନେ ଯେଉଁମାନେ କହିଥିଲେ, ଯେଉଁ ସରକାର ବିରୋଧୀ ଦଳରେ ଯେଉଁମାନେ ଯେତେବେଳେ ଥିଲେ, ବିଜେପି ସରକାର ଯେଉଁଟା କହିଥିଲେ, ଆଜି ସେଇଟା ସେମାନେ ଆଜି ଅଛନ୍ତି ସରକାରରେ। ଅନୁରୋଧ କରୁଛୁ, ଦୟାକରି ଏଇ କଥାଟିକୁ ଟିକେ ମନେ ପକାନ୍ତୁ ଏବଂ ତାହା ଲାଗୁ କଲେ ଜନସାଧାରଣ ସୁବିଧାରେ ସେମାନେ ନିଜେ ଚଳିପାରିବେ।